ସାଙ୍ଗମାନେ, ଆପଣମାନେ ଭାବୁଥିବେ ନା ମୁଁ ଆଜି ଏତେ ସଜବାଜ ହେଇକି କୁଆଡ଼େ ବାହାରିଲି? ଆଜି ମୁଁ ଯାଉଛି ମୋ ହଜବେଣ୍ଡଙ୍କ ଫ୍ରେଣ୍ଡର ମ୍ୟାରେଜ୍ ରିସେପସନ୍ ପାର୍ଟିରେ, ଯେଉଁଥିରେ ମୁଁ ବି ଇନଭାଇଟେଡ଼୍ ଥିଲି। ତ ସେଥିପାଇଁ ତ ଟିକେ ହେଭି ମେକଅପ୍ ନେବାକୁ ପଡ଼ିଥିଲା। ତାପରେ ପୁଅକୁ ବି ରେଡ଼ି କରିଦେଇଥିଲି। ଆମେ ଏବେ କାର୍କୁ ୱେଟ୍ କରିଥିଲୁ, ବଟ୍ ହଠାତ୍ ଫୋନ୍ ଆସିଲା ଯେ କାର୍ ଆସିପାରିବନି, କାର୍ କ୍ୟାନସଲ୍ ହେଇଯାଇଥିଲା। ଆଉ କାର୍ ବି ଆମେ ବୁଝିଥିଲୁ, ବଟ୍ ହେଇପାରିନଥିଲା। ସାର୍ଙ୍କୁ ବାଇକ୍ରେ ଯିବାକୁ ପଡ଼ିଲା ଆଉ ମୋତେ ଆଡ଼ଜଷ୍ଟ କରିକି ଆଉ ଜଣେ ତାଙ୍କର ଫ୍ରେଣ୍ଡ ଆଉ ଭାଉଜଙ୍କ ସହିତ କାର୍ରେ ଯିବାକୁ ପଡ଼ିଥିଲା। ତ ଏମିତି ୱେଟ୍ କରି କରି ବହୁତ ସମୟ ମା ପୁଅ ବୋରିଂ ହେଇଯାଇଥିଲୁ। ଫାଇନାଲି ଯାଇକି ଆମେ ମ୍ୟାରେଜ୍ ପାର୍ଟିରେ ପହଞ୍ଚିଥିଲୁ। ସାର୍ ଆମକୁ ବୁକେ ନେଇକି ବି ସ୍ୱାଗତ କରିଦେଇଥିଲେ। ତାପରେ ପୁଅ ଦେଖିକି ସେଠି ଚାରିପଟ ଜିଦି କଲା, ମୁଁ ସେଇଠି ଘୁରିବି ବୋଲି। ମୁଁ ତ ମନା କରିଦେଇଥିଲି, ନା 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 ନା, ସେଇଠି ଚଢ଼ିବିନି, ମୋ ମୁଣ୍ଡ ବୁଲେଇବ ବୋଲି। ତାପରେ ପୁଅ କିଛି ଫଟୋ ଉଠିଥିଲା। ତାପରେ ଆମେ ଷ୍ଟେଜ୍କୁ ଯାଇକି ଏମିତି ତଳକୁ ଆସିଯାଇଥିଲୁ। ତାପରେ ଭୋଜି ଖାଇ ଯେଉଁ ଏତେ ସାରା ସୁନ୍ଦର ସଜାପଟ ଦେଖି ଇଚ୍ଛା ହେଇଥିଲା ଟିକେ ଫଟୋ ସୁଟ୍ କରିବା ପାଇଁ। ଆମେ ତାପରେ ନୂଆ ନୂଆ ପୋଜ୍ ଦେଇ ଟିକେ ଫଟୋ ଉଠେଇଥିଲୁ। ତାପରେ ଯେଉଁ ଆମ ସବୁ ସାଙ୍ଗମାନେ ସବୁ ଯାଇଥିଲେ, ମାନେ ଭାଉଜମାନେ, ସେମାନେ ସମସ୍ତେ ମିଶିକି ଆମେ ଫଟୋ ଉଠେଇଥିଲୁ। ଆମ ଇଏ ହେଲେ ଆଉ ଜଣେ ଭାଉଜ ଆଉ ତାଙ୍କ ଝିଅ, ଆମ ପୁଅ ଆଉ ମୋର ଗୋଟେ ପୁରୁଣା ସାଙ୍ଗ, ମାନେ ମୋ ସ୍କୁଲ ବେଳର ସାଙ୍ଗ, ଯିଏକି ତାଙ୍କ ସାଙ୍ଗର ୱାଇଫ୍, ତା ସହିତ ବି ଦେଖା ହେଇଥିଲା। ତାପରେ ଆମେ ଭୋଜି ଖାଇ ସମସ୍ତେ